नमस्कार अर्गस अपडेट को स्वागत करुछु मुहाथोरी प्रथमे हेडलाइंस संबलपुर सहसपुरे गणदुष्कर्म घटना मुह खोलिबारु पीड़ितांकु हत्या उद्यम अभियोग शौच पई जाइथिबा बळे विद्युत तारे तंटी चिपिदेबा को अभियुक्तक प्रयास थमुनी सीमा विवाद नुआपड़ा पुणी छत्तीसगढ़ दादागिरी केन्तु बाहर चाष जमी को तार बाड़ अख्तियार करने को उद्यम सेपटे आज सीमा बिवाद को नहीं बालेश्वर ओडिशा और पश्चिमबंग बैठक भिसोट में कोविड संक्रमण चिंता संध्या साढ़े सतटा सुधा छात्र मानू हॉस्टल फेर को निर्देश लक्षण देखा गले आंबुलांस को फोन कर बुर्ला सिफ्ट होगा परामर्श विजिलेंस जाल में सरकारी बाबू गजपति रायगड़ा ब्लॉक जंत्री के नागेश्वर घरे चढ़ाऊ आय बहिर्भूत संपत्ति ठूल अभियोग एक कालीन छटी स्थान रेड दुर्व्यवहार बाबा को पड़ा महंगा नीलगिरी तहसीलदार और किराणी को गाली गुलच अभियोग गिरफ हेले बाबा कमल लोचन मल्लिक पंचलिंगेश्वर महोत्सव सृष्टि बद केन्द्रापड़े भारसाम्य हर ओलटिला बस दस आहत चारिजण को गुरुतर अवस्था मेडिका भर्ती कटक आसुवा बेले महाकालपड़ा कुंभारुणी दुर्घटना गंजाम हुमा निकट में अमोनिया गैस टैंकर ओलटिया घटना क्रेन द्वारा टैंकर को उद्धार कला पारादीप्र उद्धारकारी टीम यातायात बाधाप्राप्त बिछाखंडी खणी लुट प्रसंग संस्कृति निर्देशक रंजन दासों समेत चारिजण को लोकायुक्त नोटिस छह सप्ताह मध्य जवाब रखा निर्देश सर्वेश्वर बेहरा अभियोग आधार में नोटिस एवं आगामी 24 घंटा रे अधिक तातिबे सूर्य दिन में 5 डिग्री अधिक बढ़ पारत आज भी सबुठ ततला तालचेर 35 डिग्री उपरे 16 सहर आज संपूर्ण खबर को सीमा विवाद को नहीं आज बसुची ओडिशा और पश्चिमबंग प्रशासनिक स्तर में गुरुत्वपूर्ण द्वितीय बैठक दिन 11टा समय बालेश्वर सर्किट हाउस बस उच्चस्तरीय बैठक बैठक में उभय राज्य प्रशासनिक अधिकारी उपस्थित रही सीमा विवाद आलोचना करेंगे पूर्व जिओ ट्यागिंग मध्यम सीमा निर्धारण नहीं आलोचना होता यह पूर्व गत 25 तारीख में पश्चिमबंग मेदिनीपुर सर्किट हाउस में दुई राज्यर प्रशासनिक अधिकारी बसे सीमा विवाद समाधान पर आलोचना होता गत काली एक 8 जनिया टीम ओडिशार 9टी एवं पश्चिमबंगर 13टी गांव लगि रही सीमा विवाद अंचल बुले ओडिशार 36टी एवं पश्चिमबंगर 42टी रेफरेन्स पॉइंट रे पोल पोती सीमा विवाद चिन्हट करते एने अधिक सूचना पाई आम सहित फोन लाइन आम बालेश्वर प्रतिनिधि जोड़े रही प्रकाश महांति प्रकाश सीमा विवाद को नहीं आज पुणी थे द्वितीय बैठक बसुची एवं ये बैठक केते बेले बसिबो कौन निर्धारित समय रही है बैठक में क्यों माने समस्ते उपस्थित रहिबे कौन आलोचना करा कौन पर्यालोचना करा कौन निर्यास बाहर कह देखते माधुरी ये जो सीमा विवाद नहीं कि पश्चिमबंग ओडिशा मध्य दीर्घ दिन ये समस्या लगी रही है जहाँ विभिन्न समय लोक धन जीवन हानि होती जलेश्वर अंचल लोक तो एनजीटी द्वारा एनजीटी निर्देश देता जे कि उभय राज्य उच्चस्तरीय कमिटी गठन कराए यार किमी तुरंत आशु समाधान करा किंतु कि कौन सुविधा कि गत 25 तारीख दिन पश्चिमबंग सरकार ओडिशा सरकार बालेश्वर जिले में जिलापाल निर्देश में उपजिलापाल एडीएम आनान्य अफिसर एवं से पश्चिमबंगर जो वरिष्ठ अधिकारी मैंने अच्छा से मेदिनीपुर सर्किट हाउस प्रशासनिक अधिकारी उभयर बसिक आलोचना होता है गत गत काल एक 8 जना टीम ओडिशा रे 9टी एवं पश्चिमबंग रे 13टी गांव लगि रही जो सीमा विवाद अंचल से सब अंचल बुले ओडिशा रे 36टी एवं पश्चिमबंग रे 42टी जो रेफरेन्स पॉइंट अच्छी से गुड़क चिन्हट कर पोल पोता जाता गत काल ये काम सरला उभय राज्य वरिष्ठ प्रशासनिक अधिकारी अच्छा सरकारी स्तर अच्छा तो सरकार ये निष्पत्ति नहीं कि आज जो 25 तारीख दिन मेदिनीपुर सर्किट हाउस बस बैठक आउ थे कौन भाव पूर्ण निर्धारण हो पार एवं तुरंत ये जो जो पाखापाखि ओडिशार 42टी गाँ जो अच्छी सीमा बिवाद एने की आलोचना आज हम तो पश्चिमबंगर जहाँ बर्तमान पर्यटन सूचना अच्छी पाखापाखि चारजण उच्च प्रतिनिधि दल आ सहित बालेश्वर उपजिलापाल जिलापाल रही जहाँ बर्तमान मैं सूचना मिली सहित ओडिशार जो लैंड रेकर्ड अतिरिक्त निर्देशक सी मध्य रे ओआरएसएससी दुई जन विशेषज्ञ रेबे घटना आलोचना आज जेहेतु
এটি বসিব নিশ্চিত ভাবে যে উভয় রাজ্যর যে প্রশাসনিক অধিকারী মানে অনেক এবং রাজ্য সরকার উভয় রাজ্যের সরকার আশাবাদী অনেক যে কি এ যে সীমা বিবাদ লাগি রয়েছে আপনার বালি কথা কুহতু বা যে সীমাবর্তী অঞ্চলের যে গাঁ গুড়ি অনেক সে লোকের সমস্যা কথা কুহতু নিশ্চিত ভাবে কিছু না কিছু আজিকা এই যে আলোচনা হব তা দ্বারা কিছু নিষ্কর্ষ বাহির বলে উভয় রাজ্যের যে সরকারী স্তরের অধিকারী মানে অনেক সেমানে গোটে প্রকার আশাবাদী অনেক মাধুরী নিহতি ভাবে সমস্ত আশাবাদী রয়েছেন এবং এই আলোচনা পরে কোণ নির্যাস বাহুছি কোণ নিষ্কর্ষ বাহুছি সে উপরে মধ্যে সমস্ত নজর রয়েছে বহুত বহুত ধন্যবাদ বালেশ্বর প্রতিনিধি প্রকাশ আমার সাথে অধিক আলোচনা করেছিলেন। ସେପଟେ ନୂଆପଡ଼ା ଜିଲ୍ଲା ସୀମାନ୍ତରେ ପୁଣି ଛତିଶଗଡ଼ର ତାତାକିରି ସଦର ବ୍ଲକ କେନ୍ଦୁ ବାହାର ପଞ୍ଚାୟତର ଭାଇଁସା ଦରହା ଗୁରୁଜୀ ଭଟ୍ଟା ଗାଁର ଚାଷୀଙ୍କ ଚାଷ ଜମିକୁ ତାର ବାଡ଼ ଦେଇ ଅକ୍ତିଆର କରିବାକୁ ଯୋଜନା କରିଛି ଛତିଶଗଡ଼। ସୀମାନ୍ତ ଭିତରକୁ ପ୍ରାୟ 300 ମିଟର ଭିତରକୁ ପଶିଆସି ଖୁଣ୍ଟ ପୋତିବା ପାଇଁ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଗାତ ଖୋଳିଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଜିଲ୍ଲାର ସିନାପାଲିରେ ଚାଷୀମାନଙ୍କ ଜମିକୁ ଛତିଶଗଡ଼ ସରକାର ଅକ୍ତିଆର କରିଛନ୍ତି। ଏହାର ସମାଧାନ ନ ହେଉଣୁ ପୁଣି ଛତିଶଗଡ଼ର ଦାଦାଗିରି ଦେଖିବାକୁ ମିଳିଛି। ପୂର୍ବ ସୀମା ଚିହ୍ନଟକୁ ନ ମାନି ଛତିଶଗଡ଼ ସରକାର ମନମୁଖୀ ତାର ବାଡ଼ ବୁଲାଇବା ଯୋଜନା କରୁଛନ୍ତି। ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ନୂଆପଡ଼ା ସଦର ବ୍ଲକ କେନ୍ଦୁ ବାହାରା ପଞ୍ଚାୟତର ଭୈସା ଦରହା ଗୁର୍ଜି ଭଟ୍ଟା ଗାଁରେ ଆଜି ଏନେଇ ଦେଖାଦେଇଛି ଜନଅସନ୍ତୋଷ। ନିଜ ଚାଷ ଜମିକୁ ଛତିଶଗଡ଼ ସରକାର ଅକ୍ତିଆର କରି ନେଇଯିବେ ବୋଲି ଆଶଙ୍କା କରୁଛନ୍ତି ଚାଷୀ। ଅନ୍ୟପଟେ ନୂଆପଡ଼ା ଜିଲ୍ଲାପାଳ ଏ ନେଇ ରିପୋର୍ଟ ଆସିଛି ଏବଂ ତଦନ୍ତ କରାଯାଉଥିବା ସୂଚନା ଦେଇଛନ୍ତି। ଆମର ଓଡ଼ିଶାର ଆମର କେନ୍ଦୁପହରା ଜିପିଟା ଲାଷ୍ଟ ଜିପିଏ ଯାହାକି ଆମର ଛତିଶଗଡ଼ ସୀମାନ୍ତରେ ଲାଗି ଅଛି ଆଜ୍ଞା। ଦେଖନ୍ତୁ ଆମେ ଶୁଣୁଥିଲୁ ଯେ ଜମିନ ବିବାଦ ବୋଲିକରି, କିନ୍ତୁ ଏବେ ଆମର ଗାଁରେ ଏଇ ଜମିନ ବିବାଦଟା ବର୍ତ୍ତମାନ ହେଇଛି ଆଜ୍ଞା। ଯେନ୍କି ଛତିଶଗଡ଼ ସୀମାନ୍ତ ଗୋଟେ ନଦୀଟିଏ ଅଛି ଆଜ୍ଞା, ସେ ନଦୀରେ ସିଆଡ଼େ ଛତିଶଗଡ଼ ଅଛି, କିନ୍ତୁ ସେ ଛତିଶଗଡ଼କେ ସେମାନେ ଡାକିକରି ଆମର ଓଡ଼ିଶାର ଓଡ଼ିଶା କେତେ ଏକର ଜମିନ କେ ହାତିଆବା ଲାଗି ସେମାନେ ଚାହୁଁଛନ୍। ଆର୍ ଆମର ମାନେ ଚାଷୀ କମ୍ସେ କମ୍ 15-20 ଚାଷୀ ଆମର ଚାଷ ଜମିନ ଓଡ଼ିଶା ଯେନ୍କି ଜବରଦଖଲ ଜମିରେ ସେମାନେ ଚାଷବାସ କରି ସେମାନେ କମେଇକି ଖୁଅଛନ୍ ଆଜ୍ଞା। କିନ୍ତୁ ଏ ଜମିନଟା ଆମର ଓଡ଼ିଶା ସରକାରର ଏକା ଆଜ୍ଞା, ଆମେ ଜାଣିଛୁ ଆମର ପୂର୍ବପୁରୁଷରୁ ଆମକୁ ବତେଇ ଦେଇଛନ୍ ଆମର ମାଆ ବାପା ଯେତେ ଆମର ଦାଦା କାକା ମାନେ, କିନ୍ତୁ ଏବେ ଆମେ ସେମାନେ ଜୋର ଜବରଦସ୍ତ କରି ଆମର ଜମିନକେ ହାତିଆବା ଲାଗି ଚାହୁଁଛନ୍ ଆଜ୍ଞା। ସେ ପରବର୍ତ୍ତୀ ଖବରକୁ ଗଞ୍ଜାମ ଜିଲ୍ଲା ହୁମା ନିକଟ ଏନ୍ଏଚ୍ରେ ଆମୋନିଆ ଗ୍ୟାସ୍ ଟ୍ୟାଙ୍କର ଓଲଟିବା ଘଟଣା। ପାରାଦୀପରୁ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ଦ୍ୱାରା ଟ୍ୟାଙ୍କର ଉଠାଇବାକୁ ପ୍ରୟାସ ଜାରି କରିଛନ୍ତି। ଗତକାଲି ଟ୍ୟାଙ୍କରଟି ପାରାଦୀପରୁ ବିଶାଖାପାଟଣା ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ରାସ୍ତାରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ଟ୍ୟାଙ୍କର ଯେଉଁ ଓଲଟିବା ଘଟଣା ଥିଲା, ଏ ଘଟଣାରେ ଟ୍ୟାଙ୍କରକୁ ଉଦ୍ଧାର କରାଯାଉଛି, ଅର୍ଥାତ୍ ଏ ଉଦ୍ଧାର କାର୍ଯ୍ୟ କେତେ ଦୂର ଆଗେଇଛି ଏବଂ ଉଦ୍ଧାର ସମ୍ପୂର୍ଣ୍ଣ ହୋଇଛି କି? ମାଧୁରୀ, ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ଯେ ଗ୍ୟାସ୍ ଟ୍ୟାଙ୍କରକୁ ସମ୍ପୂର୍ଣ୍ଣ ଭାବେ ଉଠାଯାଇଛି। ଯେମିତି ଭାବେ ସକାଳୁ ଆଜି ପାରାଦୀପର ଏକ୍ସପର୍ଟ ଟିମ୍ ମଧ୍ୟ ଆସିକି ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। ଅନ୍ୟପଟେ 5ଟି କ୍ରେନ୍ ସାହାଯ୍ୟରେ ମଧ୍ୟ ତାକୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏମିତିକି ପାରାଦୀପର ଯେଉଁ ଏକ୍ସପର୍ଟ ଟିମ୍ ରହିଥିଲେ ସେମାନେ ମଧ୍ୟ ଜ୍ଞାନକୌଶଳ ପ୍ରୟୋଗ କରିଥିଲେ, ଯାହାଦ୍ୱାରା କି ଏଇଭଳି ଭାବେ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ ହୋଇଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ଏ ଟ୍ୟାଙ୍କରକୁ ଗୋଟିଏ ସୁରକ୍ଷିତ ଉଦ୍ଧାର କରିକି ରାସ୍ତା ଉପରେ ରଖାଯାଉଛି, ତା ପରବର୍ତ୍ତୀ ସମୟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ଯେଉଁଭଳି ଭାବେ ବର୍ତ୍ତମାନ ଆଶା ରଖିବା ଯେ ବର୍ତ୍ତମାନ ବିପଦ ଟଳିଛି ଏବଂ ଏଇ ଯେଉଁ ଟ୍ୟାଙ୍କର ରହିଛି ଏ ଟ୍ୟାଙ୍କରକୁ କେମିତି ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ ତାକୁ ନେଇକି ବ୍ୟବସ୍ଥା କରାଯାଉଛି। ଯେହେତୁ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହୋଇଯାଇଛି, ଗାଡ଼ି ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବରେ ଅଚଳ ଅବସ୍ଥାକୁ ପଳାଇ ଆସିଛି, ଏ ପରିପ୍ରେକ୍ଷୀରେ ଯଦି ଦେଖିବା ବର୍ତ୍ତମାନ ସମୟରେ ଟ୍ୟାଙ୍କରକୁ ସମ୍ପୂର୍ଣ୍ଣ ଭାବେ କେମିତି ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସାର୍, କ'ଣ କହିବେ ବର୍ତ୍ତମାନ ଟ୍ୟାଙ୍କରକୁ କେଉଁଠି କ'ଣ ସ୍ଥାନାନ୍ତରଣ କରାଯିବ ଯୋଜନା କରାଯାଉଛି? ଟ୍ୟାଙ୍କରଟା ବର୍ତ୍ତମାନ ଆପଣଙ୍କର ଇନ୍ସପେକ୍ସନ୍ କରାଯିବ, ପୁଣି ଆଉ ଥରେ ଇନ୍ସପେକ୍ଟ କରିବେ। ଏଇଟା ଆପଣଙ୍କର ବର୍ତ୍ତମାନ ତାକୁ ମୁଭ୍ କରିବା ପାଇଁ ଅଲଗା ହେଡ୍ ଲଗେଇକି ଇଞ୍ଜିନ୍ ଲଗେଇକି ତାକୁ ସିଫ୍ଟ କରିହେବ କି ନାହିଁ ଦେଖୁଛନ୍ତି। ଯଦି ଆପଣଙ୍କର ସ୍ଲାଇଡ଼ ଯଦି କିଛି ଆଶଙ୍କା ଥିବ ତାହେଲେ ଏଇଟାକୁ ପାରାଦୀପ ଏଗେନ୍ ବ୍ୟାକ୍ କରିଯିବ, ଯଦି ସେମାନେ ଫିଟ୍ ପାଇଲେ ତାହେଲେ ଏଇଟାକୁ ଆପଣଙ୍କର ପୁଣି
ତାର ଗନ୍ତବ୍ୟସ୍ଥଳ ଯେଉଁଠି ରହିଲା ବିଶାଖାପଟନମ ପଠାଇ ଦିଆ। ବର୍ତ୍ତମାନକୁ ବିପଦମୁକ୍ତ ବୋଲି ଆମେ କହିପାରିବା? ହଁ, ବର୍ତ୍ତମାନ ତ ଆପାତତଃ ବିପଦମୁକ୍ତ। ବର୍ତ୍ତମାନ ଫାଇନାଲ ଇନ୍ସପେକ୍ସନଟା ଚାଲିଛି, ଟ୍ୟାଙ୍କରଟାକୁ ସେମାନେ କେମିତି ସିଫ୍ଟ କରିବେ। ନିହାତି ଭାବେ ମାଧୁରୀ, ଯେମିତିକି ଶୁଣୁଥିଲେ ଯେ ପ୍ରତିକ୍ରିୟା ଆସୁଥିଲା ଯେ ଯେଉଁଭଳି ଭାବରେ ଟ୍ୟାଙ୍କରକୁ କେମିତି ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ପ୍ରଥମେ ଚେକ୍ କରାଯିବ ଯେ ଆଉ କେଉଁଠି ଆମୋନିଆ ଗ୍ୟାସ୍ ନିର୍ଗତ ହେଉଛି କି ନାହିଁ, ଏ ସବୁକୁ ଚେକ୍ କରିସାରିଲା ପରବର୍ତ୍ତୀ ସମୟରେ ଯାଇକି ଟ୍ୟାଙ୍କରକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ। ଯଦି ବି କିଛି ବି ତ୍ରୁଟି ଥାଏ ତାକୁ ପୁଣି ଆଉଥରେ ପାରାଦ୍ୱୀପକୁ ରିଟର୍ନ କରିବାର ମଧ୍ୟ ଗୋଟେ ପ୍ରକାର ଯୋଜନା କରାଯାଉଛି। ମାଧୁରୀ, ନିହାତି ଭାବେ ଯଦି ଟ୍ୟାଙ୍କର କୌଣସି ତ୍ରୁଟି ବିଚ୍ୟୁତି ଦେଖାଦିଏ ତେବେ ପୁଣି ଥରେ ସେ ପାରାଦ୍ୱୀପକୁ ପଠାଯିବ। ଯଦିଓ ସବୁକିଛି ସଠିକ୍ ଥାଏ ତେବେ ଗନ୍ତବ୍ୟସ୍ଥଳ ବିଶାଖାପାଟଣାକୁ ପଠାଯିବ ବୋଲି କୁହାଯାଉଛି। କିନ୍ତୁ ଜାଣିବାକୁ ଚାହିଁବୁ, ଯେହେତୁ ଗାଡ଼ି ମଟର ମଧ୍ୟ ଅଟକି ରହିଥିବାର ଚିତ୍ର ସାମ୍ନାକୁ ଆସିଥିଲା, ବର୍ତ୍ତମାନର ଏ ଯାତ୍ରା ସ୍ୱାଭାବିକ ହୋଇଛି କି ଏବଂ କ୍ଷୟକ୍ଷତିର କୌଣସି ରିପୋର୍ଟ ଆସୁଛି କି ସାମ୍ନାକୁ ପିତାମ୍ବର? ମାଧୁରୀ, ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଯେମିତିକି ଗାଡ଼ି ମଟର କଥା କହିବା, ବିଶେଷ କରିକି ଏଇଠୁ ପାଖାପାଖି ଦୁଇପଟ ସାଇଡ଼ରୁ ଦେଖିବା 5 କିଲୋମିଟର ଦୂରରୁ ସମ୍ପୂର୍ଣ୍ଣ ଭାବେ ଟ୍ରକ୍ ଏବଂ ବସ୍କୁ ସମ୍ପୂର୍ଣ୍ଣ ଭାବେ ଅଟକାଯାଇଛି, କୌଣସି ଗାଡ଼ିକୁ ଏପଟେ ଛଡ଼ାଯାଉନାହିଁ ଗତକାଲି ସନ୍ଧ୍ୟାଠାରୁ। ସେଥିପାଇଁ ପାଖାପାଖି ହଜାର ହଜାର ଟ୍ରକ୍ ବସ୍ ମଧ୍ୟ ଅଟକିକି ରହିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଏ ରାସ୍ତା କ୍ଲିୟର ହୋଇସାରିଲା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ସେଇ ଟ୍ରାଫିକ୍କୁ କେମିତି ନିୟନ୍ତ୍ରଣ ବାହାରକୁ ଅଣାଯିବ, ସେ ନିୟନ୍ତ୍ରଣକୁ ଅଣାଯିବ ସେହି ବ୍ୟବସ୍ଥା ମଧ୍ୟ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ପ୍ରଶାସନ ମଧ୍ୟ ପ୍ରତ୍ୟେକଟି ଜାଗାରେ ମଧ୍ୟ ସଜାଗ ହୋଇକି ରହିଛି। ଆଶା କରିବା ହୁଏତ ଆଉ କିଛି କେଇ ଘଣ୍ଟା ପରବର୍ତ୍ତୀ ସମୟରେ ମଧ୍ୟ ଏହି ଟ୍ୟାଙ୍କରର ସୁରକ୍ଷିତ ଅଛି କି ନାହିଁ ଏସବୁ ତର୍ଜମା କରିସାରିଲା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଏହାକୁ ପାରାଦ୍ୱୀପ ପଠାଯିବ ନା ତା'ର ଗନ୍ତବ୍ୟସ୍ଥଳ ଯେଉଁ ରହିଥିଲା ଆନ୍ଧ୍ରପ୍ରଦେଶ ସେଠିକି ଯିବ, ତାକୁ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ବିପଦ ଟଳିଛି, କେବଳ ଚେକ୍ କରିବାର ଯୋଜନା ରହିଛି। ଅନ୍ୟପଟେ ଆପଣ ଯେମିତି କହୁଥିଲେ ଯେ ଟ୍ରାଫିକ୍ ସମସ୍ୟା କଥା କହିବା, ଟ୍ରାଫିକ୍ ସମସ୍ୟାକୁ କେମିତି ଟ୍ରାଫିକ୍ ସମସ୍ୟା ଯେଉଁ ହୋଇଛି ତାକୁ କେମିତି ସୁଧାର କରାଯିବ, ସେ ଟ୍ରକ୍କୁ କେମିତି ଯେଉଁଭଳି ଭାବେ ନେବା ଆଣିବା କରାଯିବ, ସେଇ ଟ୍ରକ୍ କେମିତି ଯିବା ଆସିବା କରିବ ତାକୁ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ଭାବେ ଆଉ କେଇ ଘଣ୍ଟା ପରେ ଯେଉଁଭଳି ଭାବରେ ଏହି ସବୁ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଧୁରୀ, ନିହାତି ଭାବେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଟ୍ୟାଙ୍କରକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ତର୍ଜମା କରାଯିବ। ତର୍ଜମା ପରେ ଯଦି ସବୁକିଛି ସଠିକ୍ ଥାଏ ତେବେ ବିଶାଖାପାଟଣାକୁ ପଠାଯିବ। ଯଦି କୌଣସି ତ୍ରୁଟି ବିଚ୍ୟୁତି ଦେଖାଦିଏ ତେବେ ପୁଣି ଥରେ ପାରାଦ୍ୱୀପ ଫେରିଯିବାକୁ ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି ଏବଂ ସ୍ୱାଭାବିକ ମଧ୍ୟ ଆଉ କିଛି ସମୟ ପରେ ଏ ଯାତ୍ରା ସ୍ୱାଭାବିକ ହେବାର ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ପିତାମ୍ବର ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ଭିଜିଲାନ୍ସ ଚାଲରେ ସରକାରୀ ବାବୁ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରଳା, ଖେମୁଣ୍ଡି ଓ ବ୍ରହ୍ମପୁର ଭିଜିଲାନ୍ସର ମିଳିତ ଚଢ଼ାଉ ଜାରି ରଖିଛି। ଭିଜିଲାନ୍ସ ବିଭାଗର 6ଟି ଟିମ୍ ପାରଳା ଖେମୁଣ୍ଡି ସ୍ଥିତ ଜଗନ୍ନାଥ ବିହାରଠାରେ କେ ନାଗେଶ୍ୱର ସେନାପତିଙ୍କ ବାସଭବନ, ବ୍ରହ୍ମପୁର ସ୍ଥିତ ଶଳାଘର, ଆସିକା ସ୍ଥିତ ପୈତୃକ ବାସଭବନ, ରାୟଗଡ଼ା ଅଫିସ ଓ 6 ମାଇଲଠାରେ ପାର୍ଟନରସିପ୍ରେ ଚାଲିଥିବା ଇଟା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ଜାରି ରଖିଛି ବିଭାଗ। ଦୁର୍ବ୍ୟବହାର କରି ବନ୍ଧା ହେଲେ ବାବା। ବାଲେଶ୍ୱର ନୀଳଗିରି ତହସିଲଦାର ଓ କିରାଣୀଙ୍କୁ ଗାଳି ଗୁଲଜ କରିବା ପଡ଼ିଲା ମହଙ୍ଗା। ସମ୍ପୃକ୍ତ ବାବା କମଳ ଲୋଚନ ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ ପାଇଁ ସେହି ଅଞ୍ଚଳର କମଳ ଲୋଚନ ମଲ୍ଲିକ ଓରଫ କମଲ ବାବା ତହସିଲଦାରଙ୍କ ଅନୁମତି ମାଗିଥିଲେ, କିନ୍ତୁ କୋଭିଡ ସଂକ୍ରମଣ ଫେରିବା ସହ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ପରେ କମିଟିକୁ ଅନୁମତି ଦିଆଯିବ ବୋଲି ନୀଳଗିରି ତହସିଲଦାର କହିଥିଲେ। ପରେ କମଳ ଲୋଚନ ଉତ୍କ୍ଷିପ୍ତ ହୋଇ ଗାଳି ଗୁଲଜ କରିବା ଆରମ୍ଭ କରିଥିଲେ, ଏପରିକି କାର୍ଯ୍ୟରତ ମହିଳା କିରାଣୀଙ୍କୁ ମଧ୍ୟ ଗାଳି ଗୁଲଜ କରିଥିଲେ। ଏନେଇ ତହସିଲଦାର ସମ୍ପୃକ୍ତ ବାବାଙ୍କ ନାଁରେ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ବାବାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କୁମ୍ଭାରୁଣୀ ନିକଟରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିବାରୁ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବସ୍ଟି କଟକ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିରେ 40ରୁ ଅଧିକ ଯାତ୍ରୀ ଥିଲେ। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
बुर्ला भिसुटे कोविड संक्रमण को आखि आगे रखी अर्जेंट नोटिस जारी करी संबलपुर विश्वविद्यालय पीजी हॉस्टल वार्डन प्रोफेसर बी शतपथी एही नोटिस जारी करिछंती। कोविड नियम कड़ाकड़ी करिबा पई नोटिस रे उल्लेख करिबा सह संध्या 7:30 भितरे पुरुष हॉस्टल को छात्र माने फेरिबा नै निर्देश रहिछि। सेपरी छात्री माने महिला हॉस्टल को मध्य एहा पूर्वरु फेरिबा नै उल्लेख रहिछि। जरूरी कालीन काम नथिले हॉस्टल रु बाहर को न पारिबा नै पत्र रे उल्लेख करा जायछि। सेपरी लक्षण जणा पड़िले एम्बुलेंस को जोगाजोग करी बुर्ला को शिफ्ट करी परीक्षा पई निर्देश रहिछि। एहा सह सेथिरे एम्बुलेंस ड्राइवर मेडिकल ऑफिसर शर व भीमसा निर्देशकों का नंबर रही छे। जाजपुर जिला धर्मशाला बिचा खंडे पहाड़र संरक्षित जंगलरु बेआईन भावे ग्रानाइट पत्थर खनन व चोरा चालाण करिपा मामलारे 4 जण ऑफिसर को नोटिस जारी करिछंती ओडिसा लोकायुक्त। जाजपुरर पूर्वतन जिलापाल तथा वर्तमानर संस्कृति निर्देशक रंजन कुमार दासक समेत वर्तमानर जिलापाल चक्रवर्ती सिंह राठौर, धर्मशाला पूर्वतन तहसीलदार सरोज कुमार पंडा, वर्तमान तहसीलदार प्रशांत सामंतराय को 6 सप्ताह मध्य नोटिस जवाब रखा निर्देश दिया जाए। शासक दल छत्र छाय तले और स्थानीय प्रशासन सहयोग में बिछाखंडे पहाड़ माफिया मैंने ग्रानाइट लुट करुवा अभोग होता। एने गत फेब्रुआरी 8 तारीख में लोकायुक्त पाखे अभोग कर सूचना अधिकार कर्मी सर्वेश्वर बेहरा। बेआईन चालाण होता गोरु बोझे दुईट पिकअप को जबत करी पुलिस। गाड़ी 40 रु ऊर्ध गोरु को उद्धार कर भोर समय 16 नंबर जातीय राजपथर चंडीखोलाड़ भद्रक बेआईन भाव गोरु बोझे पिकअप भ्यान आसुला। खबर पाई स्थानीय लोके भद्रक गेलपुर छक निकट में पिकअप गाड़ी को अटकई दुईट गाड़ी अटकी रही बेले आउ दुईट पिकअप घटनास्थल फेरार हो जाते पर गोरु बोझे गाड़ी को स्थानीय लोके पुलिस चिवा देते। भद्रक ग्रामांचल पुलिस घटनार अधिक तदंत चल। गुणी गारेणीर करुण रूप गोटे घरे 3 मास बंद रखी अत्याचार। अंधविश्वास कथार सैतान साजिला संपर्क तांत्रिक कथार पड़ छारखार है दुई परिवार। मयूरभंज सान सरास पोषी गाँव आसला एभली अभावन घटना देखा रिपोर्ट। बंद कोठरी रे 3 मास गुणी गारेणीर खेल में संपर्क साजिला सैतान तांत्रिक मिछरे भांगिगला दुई परिवार। जंत्रणार कहानी छाती थरला भली दिन रे थरे खाइबा को मिलुथिला दिने दिने से भी भाग्य रे नथाय जे आसिला सीए मारिला। दा को गरम करी चेंको सह अकथनीय अत्याचार एहुची निर्यातनार शिकार 52 वर्षीय श्याम सुंदर सिंह। तांको नारे गुणी गारेणीर संदेह करथिले काका आउ ए संदेहर फायदा उठाई विष मंजी बुणीला उदलार तांत्रिक। मत आजाक सब डाउट रोला ये देवता रखी थी गुणिया जाणी एणु से मैंने मत सब गुणिया जाणी बोली से मैंने टर्चर करुले आउ टर्चर करुगुड़ा हूँ मो कका पु मैने सब सब आम निज घर कका पु मैने सब मत टर्चर करुले कारण कहले यो मु गुणिया जाणी भूत भूत फूत देवता रखी आउ ताको मो जोगु से माने जोरो हौ थिले कहार बा छुआ पिला हौ नथिला कहार बळद मरी जाउ थिला कार कुकुडा मरी जाउ थिला कार छेडी मरी जाउ थिला सबु सेगुडा मरी गला परे मते से माने दोषारोप करूथिले से माने संदेह माने से माने कुआडे तेल देखै थिले को गुणिया पाखरे से माने कहंती आमे गुणिया पाखरे तेल देखैछु तुमे ही प्रकृति रे जानि छौ एगुडा सब एई जे कुसंस्कार जिनसटिकु जे समस्ते जिमिति भूली जांतु आ प्रकृतरे ए जिनसटा संपूर्ण मिथ्या बोली मो अभिजोग करू। निज काकांकर प्रतिति असुविधा पई दायी रहथिले श्याम सुंदर। गत नवंबर 18 तारिख रे श्याम सुंदर को निछाठिया घरे ताला पकाइथिले काका। एहा पूर्वरु अत्याचारे अतिष्ठ होई गत अक्टोबर 29 रे बेकरे रसी लगाई जीवन हाथिले श्याम सुंदर को पत्नी। एपरिकि काकांक संपर्कीय पुओ को गुणी करी गर्भरे झियो करि दैथिबा कथा कहिथिला तांत्रिक जहाँ को शुणी तांकर राग अधिक बढ़िगला। तेबे गत 18 तारिख रे श्याम सुंदर को भौणी भाई को खोजी घरे पहुंचिथिले एभली स्थिति देखि बहु कष्ट रे तांको उद्धार करथिले। गत 20 तारिख रे चांदुआ थाना रे एतला परे 6 अभियुक्त को गिरफ्त करा जाइछि। एबे भी घटना रे जड़ित 2 तांत्रिक को धरिबा को खोलताड़ करछि पुलिस।
ସାର୍, ଆମର ଏସବୁ ଘଟଣା ଶୁଣିକି ଆମକୁ ବହୁତ ଆଶ୍ଚର୍ଯ୍ୟ ବି ଲାଗୁଛି। ଆଉ ଏପରି ଘଟଣା ବି ଘଟିବ ଆମେ କେବେ ଭାବି ନଥିଲେ ଜୀବନରେ। ମାନେ ଆମର ନିଜ ନିଜ ଭାଇ ଆଉ ମୋର କାକା ଯେ ମାନେ ଆମର ବହୁତ ନିଜର ଥିଲେ। ମାନେ ଆମେ ସବୁ ସାଙ୍ଗରେ ସବୁ ଯାହା ବି ମାନେ ଯାହା ପୂଜା ପ୍ରସା ହଉ ମାନେ ଯେକୌଣସି ଖୁସି ଖବର ହେଲେ ଆମେ ସାଙ୍ଗରେ ସବୁ ମନାଉଥିଲେ। ଆଉ ସେମାନଙ୍କର ଏସବୁ ମାନେ କାଣ୍ଡ ଦେଖିକି ମାନେ ଆମ ମନରେ ମାନେ ବହୁତ ଦୁଃଖ ଆସୁଛି। ଆଉ ଏମାନଙ୍କର ଯେଉଁ ମାନେ କରିଛନ୍ତି ଆମେ ଭାବି ପାରୁନୁ ଯେ ମାନେ ଏମିତି କରିବେ ବୋଲି। ମାନେ ଏ ଅନ୍ଧବିଶ୍ୱାସ ରହିକି ସେମାନେ ମୋ ଭାଇକୁ ଏପରି ଟର୍ଚର୍ ଦେଇଛନ୍ତି। ଆଉ ସେଥିପାଇଁ ଆମେ ଦୁଃଖିତ। ଏପରି ମାନେ ଯେଉଁ ଏଇ ଯେଉଁ ରହୁଥିଲେ ସେ ରୁମ୍ରେ ଏପରି ମାନେ ଅବସ୍ଥା ତାଙ୍କର ସେ ଶୋଚନୀୟ ଅବସ୍ଥା ମାନେ ଶୁଣିକି ଆଉ ଦେଖିକରି ବି ଆମକୁ ମାନେ ବହୁତ ଇଏ ଲାଗୁଛି। ମାନେ ଚିନ୍ତିତ କରୁଛନ୍ତି ଯେ ଲୋକ ଶୁଣିଲେ ବି ମାନେ ଏପରି ଯେଉଁ ମାନେ ଅନ୍ଧବିଶ୍ୱାସରେ ରହିକି ମାନେ ଆମ ଭାଇକୁ ଯେଉଁ ଟର୍ଚର୍ ଦିଆହେଇଛି ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ତାଙ୍କର ପାଇଁ ମାନେ ଆମେ ଏପରି ମାନେ ତାଙ୍କୁ ମାନେ କିସ ଦଣ୍ଡ ଦିଆଇବୁ ଆମେ ନିଜେ ଭାବିପାରୁନୁ। ଦଶ ପନ୍ଦର ଜଣ ଲୋକ 20 ତାରିଖ ଦିନ ଅପରାହ୍ନରେ ଆସିଲେ ଆମ ପାଖକୁ। ଆଉ କହିଲେ ଯେ ତାଙ୍କର ଆଗ ପ୍ରଥମ କହିଲେ ତାଙ୍କ ଗାଁ ଲୋକ ଗୁଣିଗାରେଡ଼ି ସନ୍ଦେହ କରିକି ପିଟାମରା କରିଛନ୍ତି, ହାତ ଭାଙ୍ଗି ଦେଇଛନ୍ତି, ଚେକଅପ୍ ଦେଇଛନ୍ତି, ସାର୍ଟିଫିକେଟ୍ ଖୋଲିକି ଦେଖେଇଲେ ନା କୁଆଡ଼େ ଯାଇଥିଲେ ନା ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ, ଏଥିପାଇଁ ଏବେ ଆସିକି ଏଫ୍ଆଇଆର୍ ଦେବାକୁ। ସେଇ କନେକ୍ସନ୍ରେ ଆମେ ଗୋଟେ କେସ୍ କରିଛୁ ଭାଇ ଚାନ୍ଦୁଆ PS କେସ୍ ନମ୍ବର 15 ଡେଟେଡ଼୍ 20/2021 ଅଣ୍ଡର ସେକ୍ସନ୍ 342, 323, 324, 325, 379, 306, 307, 506, 34 IPC, /4 of OPWH Act। ସେଥିରେ ଆମେ ଗୋଟେ କେସ୍ କରିଛୁ। ଏବେ ସୁଦ୍ଧା ଆମେ 6 ଜଣ ଆକ୍ୟୁଜ୍ ହେବୁ, ସେ ଯେଉଁ ଆଲେ ଆକ୍ୟୁଜ୍ ହେଲା ନାଁ ଦେଇଥିଲୁ ସମସ୍ତଙ୍କୁ ଆମେ ଫରୱାର୍ଡ ବି କରିଛୁ। ଅନ୍ଧବିଶ୍ୱାସର ଫାଇଦା ନେଲା ତାନ୍ତ୍ରିକ, ଦୁଇ ପରିବାରରେ ନିଆଁ ଲଗାଇଲା ଗୁଣିଗାରେଡ଼ି ସନ୍ଦେହରେ, ସମ୍ପର୍କ ଭୁଲି ସୈତାନ ସାଜିଲେ ସମ୍ପର୍କୀୟ। ମୟୂରଭଞ୍ଜରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମ୍ବଲପୁର ସାହସପୁର ଗଣଦୁଷ୍କର୍ମ ଘଟଣା ଏବଂ ଏ ଘଟଣାରେ ଯୁବତୀ ଜଣକ ମୁହଁ ଖୋଲିବାରୁ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଛି, ପୀଡ଼ିତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଇଛି ଅର୍ଥାତ୍ ଏ ଅଭିଯୋଗ ହୋଇଛି। ସନ୍ଧ୍ୟା ସମୟରେ ଶୌଚ ପାଇଁ ଯାଇଥିବା ବେଳେ ଇଲେକ୍ଟ୍ରିକ୍ ତାରରେ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲେ ଅଭିଯୁକ୍ତ। ପରେ ନାବାଳିକାର ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଆସିବାରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ପୋଲିସ ଖବର ପାଇ ନାବାଳିକାକୁ ଉଦ୍ଧାର କରି ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ରଖିଛି। ସାହସପୁର 17 ବର୍ଷୀୟ ଆଦିବାସୀ ନାବାଳିକାଙ୍କୁ ଗତ 14 ତାରିଖରେ ପୋଲିସ ମହିଳା ଥାନା ସମ୍ମୁଖରେ ଗ୍ୟାଙ୍ଗରାପ୍ ହୋଇଥିଲା। ଘଟଣାରେ ଗତ 20 ତାରିଖରେ ପୋଲିସ ସାହସପୁର ନାୟବ ସରପଞ୍ଚ ଆଲୋକ ବେହେରାକୁ ଗିରଫ କରିଥିଲା, ହେଲେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଏଯାଏଁ ଧରିନାହିଁ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବଲପୁର ପ୍ରତିନିଧି ମଳୟ ଭୋଇ ଯୋଡ଼ି ରହିଛନ୍ତି ଫୋନ୍ ଲାଇନ୍ରେ। ମଳୟ, ଜାଣିବାକୁ ଚାହିଁବୁ ଇଏ ହେଉଛି ଘଟଣା ସାମ୍ନାକୁ ଆସିଲା ଯେ ଗଣଦୁଷ୍କର୍ମ ଘଟଣା ଏବଂ ଇଏ ଘଟଣାରେ ନାବାଳିକାଙ୍କୁ ପୋଲିସ ଉଦ୍ଧାର କରିଛି ଯଦିଓ, କିନ୍ତୁ ମୁହଁ ଖୋଲିବାରୁ ପୀଡ଼ିତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି, ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ ମଳୟ। ନିଶ୍ଚିତ ଭାବେ ମାଧୁରୀ, ଦେଖନ୍ତୁ ଇଏ ଘଟଣା ଗତ 14 ତାରିଖ ବା ଯେଉଁ ଦିନ ଭ୍ୟାଲେଣ୍ଟାଇନ୍ ଡେ ଥିଲା ସେଦିନ ଦିନ ଘଟଣା ଇଏ ହେଉଛି ଯେ ଫେବୃଆରୀ 14 ତାରିଖ ଦିନ ଯୋଉ ଅଛନ୍ତି ଧମା ଥାନା ଅନ୍ତର୍ଗତ ସାହସପୁର ଗ୍ରାମର ଜଣେ 17 ବର୍ଷୀୟ ନାବାଳିକାଙ୍କୁ ତାଙ୍କ ଗାଁର ଜଣେ ଯୁବତୀ ଚାକିରି ଦେବା ବାହାନରେ ତାଙ୍କୁ ସମ୍ବଲପୁର ଆଣିଥିଲେ। ସମ୍ବଲପୁର ଯେତେବେଳେ ଆଣିଥିଲେ ତାଙ୍କୁ ଏକ ଯାହାକି ସମ୍ବଲପୁର ମୁଖ୍ୟ ସହରରେ ଥିବା ଯୋଉ ମହିଳା ଥାନା ସାମ୍ନାରେ ରହିଛି, ଥାନା ସାମ୍ନାରେ ଏକ ଗୋଟେ କୋଠର ରହିଛି, ସେଇ କୋଠର ଭିତରେ ନେଇକି ଉକ୍ତ ଯୁବତୀକୁ ନେଇକି ରଖିଥିଲେ, ଯେଉଁଥିରେ କି ବିଭିନ୍ନ ସଚିବ ଦୁଷ୍କର୍ମ ଏଭଳି ଅସାମାଜିକ କାର୍ଯ୍ୟ ଚାଲିଥାଏ ସେଇ ନେଇକି ତାଙ୍କୁ ରଖିଥିଲେ। ତ ପରବର୍ତ୍ତୀ ସମୟରେ ଯୋଉ କିଛି ଯୁବକ ଉକ୍ତ ନାବାଳିକାଙ୍କୁ ମଧ୍ୟ ଯାହା ଗଣଦୁଷ୍କର୍ମ କରିଥିଲେ ମଧ୍ୟ ଯୁବତୀ ଜଣକ ଅଭିଯୋଗ କରିଛନ୍ତି, କିନ୍ତୁ ଦେଖିବା ଯେ ଇଏ ଯୋଉ ନାବାଳିକାଙ୍କୁ ଯୋଉ ଗଣଦୁଷ୍କର୍ମ କଲେ ଏଥିରେ ଯେଉଁମାନେ ଅଭିଯୁକ୍ତ ମାନେ ସାମିଲ ଥିଲେ ତାଙ୍କ ଭିତରୁ ପୋଲିସ ବର୍ତ୍ତମାନ ସମୟରେ ଦମା ପୋଲିସ କେବଳ ଜଣେ ଅଭିଯୁକ୍ତ ଯିଏ ଅଛନ୍ତି କି ସାହସପୁର ନାୟକ ସରପଞ୍ଚ ଆଲୋକ ବେହେରାକୁ ପ୍ରଥମ କରି ପୋଲିସ ଗତ 20 ତାରିଖରେ ଗିରଫ କରିଥିଲା, କିନ୍ତୁ ଅନ୍ୟ ପଟରେ ଦେଖିବା ଏଇ ଯୋଉ ଏଇ ଘଟଣାରେ ଯୋଉ ଅନ୍ୟ ଅଭିଯୁକ୍ତ ସାମିଲ ଅଛନ୍ତି ଯୁବତୀ ଜଣକ ବା ନାବାଳିକା ଜଣକ ଯାହା ଯାହା କହୁଥିଲେ ଯେ ପାଖାପାଖି 4 ଜଣ ମିଶିକି ଗଣଦୁଷ୍କର୍ମ କରିଥିଲେ, ଏଥିରେ କେବଳ ପୋଲିସ ଜଣକୁ ଗିରଫ କରିଛି, ଅନ୍ୟ 3 ଜଣ ଓ ଯୋଉ ଯୁବତୀ ଜଣକୁ ତାଙ୍କୁ ତାଙ୍କ ଘରୁ ସମ୍ବଲପୁରକୁ ଆଣିଥିଲେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବ ବୋଲି ଗୋଟେ ପ୍ରକାର ନାବାଳିକା ଜଣକ ମଧ୍ୟ ଦାବି କରିଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ଦାବି କରିଥିଲେ, କିନ୍ତୁ ସେଇ ସମୟରେ ମଧ୍ୟ ନାବାଳିକାଙ୍କୁ ଗୋଟେ ପ୍ରକାର ଅଭିଯୁକ୍ତ ମାନେ ଧମକ ଚମକ ଦେଇଥିଲେ ଯେ ଯଦି ଇଏ କଥା ଯଦି ପୋଲିସ ସମ୍ମୁଖରେ ନାବାଳିକା ଜଣକ ଯଦି ମୁହଁ ଖୋଲନ୍ତି ତ ତାଙ୍କୁ ସୁଯୋଗ ହତ୍ୟା ବା ତାଙ୍କୁ ଧମକ ଚମକ ଦେଇଥିଲେ ହତ୍ୟା କରିବା ପାଇଁ, କିନ୍ତୁ ଇଏ ଘଟଣା ଯେତେବେଳେ ପୋଲିସ ସମ୍ମୁଖରେ ନାବାଳିକା ଜଣକ ମୁହଁ ଖୋଲି ସାରିଲା ପରେ ପ୍ରଥମେ ତ ଆଲୋକ ବେହେରା ଗିରଫ ହେଲା,
ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିପାରିନି ତ ଏ ଯେଉଁ ପାଖାପାଖି 20 ତାରିଖ 30 ତାରିଖ 28 ତାରିଖ ସମୟ ଏ ଯେଉଁ 7-8 ଦିନ ଭିତରେ ବର୍ତ୍ତମାନ ସମୟରେ ଅଭିଯୁକ୍ତମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏମିତିକି 2-3 ଦିନ ହେବ ପ୍ରତିଦିନ ସନ୍ଧ୍ୟାରେ ସନ୍ଧ୍ୟା ସମୟରେ ଅଭିଯୁକ୍ତମାନେ ସାହାସକୁ ଯେଉଁ ନାବାଳିକାଙ୍କ ଘର ଉପରେ ନଜର ରଖିଥିଲେ ସନ୍ଧ୍ୟା ସମୟରେ ଏମିତିକି ଗତ ରବିବାର ଦିନ ମୌକା ଦେଖି ସୁଯୋଗ ଦେଖି ନାବାଳିକା ଜଣକ ଯେତେବେଳେ ନିକଟ ଘର ନିକଟରେ ଏକ ସୁଯୋଗ ଯାଇଥିବା ସମୟରେ ନାବାଳିକାଙ୍କୁ ଉପରକୁ ଆକ୍ରମଣ କରିଥିଲେ ଏକ ତାର ଆଣିକି ତାଙ୍କ ତଣ୍ଟି ଉପରେ ଲଗାଇଥିଲେ ଯାହାକି ତଣ୍ଟି ଚିପିକୁ ହତ୍ୟା କରିବା ଗୋଟେ ପ୍ରକାର ଉଦ୍ୟମ କରିଥିଲେ କିନ୍ତୁ ସେ ସମୟରେ ନାବାଳିକା ଜଣକ ଚିତ୍କାର କରିବାରୁ ପରିବାର ଲୋକ ଧାଇଁ ଆସିଥିଲେ ତ ସେ ସମୟରେ ନେଇକି ସେମାନେ ମଧ୍ୟ ଅଭିଯୁକ୍ତମାନେ ଫେରାଇଥିଲେ ଅନ୍ୟପଟେ ଦେଖିବା ପୋଲିସ ଜମା ପୋଲିସ ମଧ୍ୟ ଘଟଣା ଖବର ପାଇକି ଆସିକି ନାବାଳିକାକୁ ବର୍ତ୍ତମାନ ଉଦ୍ଧାର କରିଛି ସୁରକ୍ଷିତ ସ୍ଥାନରେ କିନ୍ତୁ ଅନ୍ୟ କଥା ଦେଖିବା ନାବାଳିକାଙ୍କୁ ଉଦ୍ଧାର କରିଛି ଯଦିଓ ମଳୟ ଜାଣିବାକୁ ଚାହିଁବୁ ଗୋଟିଏ ପଟେ ମହିଳା ଥାନା ସମ୍ମୁଖରେ ଗ୍ୟାଙ୍ଗରେପ୍ ହେଲା ଅନ୍ୟପଟେ ଅଭିଯୁକ୍ତଙ୍କ ଟେର୍ ପାଉନାହିଁ ପୋଲିସ ଯଦିଓ ସରପଞ୍ଚଙ୍କୁ ଗିରଫ କରିଛି ବା ନାଏବ ସରପଞ୍ଚ ଯିଏ ରହିଛନ୍ତି ନାଏବ ସରପଞ୍ଚଙ୍କୁ ଯଦିଓ ଗିରଫ କରାଯାଇଛି କିନ୍ତୁ ଅଭିଯୁକ୍ତଙ୍କର ଟେର୍ ପାଇପାରୁନାହିଁ ପୋଲିସ ତ ଏଠାରେ ସମ୍ବଲପୁର ପୋଲିସର କାର୍ଯ୍ୟଦକ୍ଷତା କିଭଳି ଦେଖୁଛନ୍ତି ନିଶ୍ଚିତ ପକ୍ଷେ ମାଧୁରୀ ଦେଖନ୍ତୁ ଇଏ କଥା ଯେତେବେଳେ ସାମ୍ନାକୁ ଆସିବ ବଡ଼ ପ୍ରଶ୍ନ ଉଠୁଛି ସମ୍ବଲପୁର ପୋଲିସର ଭୂମିକାକୁ ନେଇକି ଯେ ବର୍ତ୍ତମାନ ସମୟରେ ଯେଉଁ ଯିଏ ଅଭିଯୁକ୍ତ ଥିଲେ ଜଣେ ଅଭିଯୁକ୍ତକୁ କେବଳ ପୋଲିସ ଗିରଫ କରିପାରିଛି ଅନ୍ୟ ଅଭିଯୁକ୍ତମାନେ କିଏ ଓ ତାଙ୍କ ପାଖକୁ ପୋଲିସ ବର୍ତ୍ତମାନ ସମୟରେ କାହିଁକି ପହଞ୍ଚିପାରେନି ଯେହେତୁ ବର୍ତ୍ତମାନ ସମୟରେ ଆଲୋକ ବେହେରା ଗିରଫ ଅଛନ୍ତି ତ ଆଲୋକ ବେହେରାକୁ ଅଧିକ ପଚରାଚର କରିକି ମଧ୍ୟ ଅନ୍ୟ ଅଭିଯୁକ୍ତମାନଙ୍କ ପାଖକୁ ପହଞ୍ଚି ପାରିଥାନ୍ତି ଏମିତିକି ଯେଉଁ ପ୍ରତ୍ୟେକ ଦିନ ସମୟ ସନ୍ଧ୍ୟା ସମୟରେ ଯେଉଁ ଯୁବ ନାବାଳିକାଙ୍କ ଘରକୁ ଆସିଥିଲେ ସେହି ସମୟରେ ମଧ୍ୟ ପୋଲିସ ଯଦି ସଜାଗ ଥାନ୍ତା ତ ତାଙ୍କୁ ମଧ୍ୟ ପୋଲିସ ଧରିପାରିଥାନ୍ତା ଇଏ ସମୟରେ କାହିଁକି ପୋଲିସ ତତ୍ପରତା ହେଲାନି କିନ୍ତୁ ପାଖାପାଖି 2-3 ଥର ଯୁବତୀଙ୍କ ଘର ଉପରେ ନଜର ରଖିଥିଲେ ତ 3 ନମ୍ବର ଥର ଏମାନେ ସକ୍ସେସ ହେଇଥିଲେ ଓ ଯୁବତୀଙ୍କୁ ଆକ୍ରମଣ କରିବାରେ ମଧ୍ୟ ସେମାନେ ସକ୍ଷମ ହେଇପାରିଥିଲେ କିନ୍ତୁ ନାବାଳିକା ଜଣକ ଯେତେବେଳେ ଚିତ୍କାର କରିଥିଲା ସେମାନେ ଫେରାଇ ଦେଇଥିଲେ କିନ୍ତୁ ଏ ସମୟରେ ଯଦି ପୋଲିସ ଅଧିକ ତତ୍ପରତା ଥାନ୍ତା ତ ଇଏ ଯେଉଁ ଅନ୍ୟ ଅଭିଯୁକ୍ତ ମାନଙ୍କୁ ମଧ୍ୟ ସେ ସମୟରେ ପୋଲିସ ଗୋଟେ ପ୍ରକାର ଗିରଫ କରିପାରିଥାନ୍ତା କିନ୍ତୁ ଅନ୍ୟପଟେ ଏ ନେଇ ଏସ୍ପି ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି ଆମେ ସେଦିନ ମଧ୍ୟ ଯାଇଥିଲୁ ଏସ୍ପିଙ୍କ ପାଖକୁ ଭେଟିବା ପାଇଁ କିନ୍ତୁ ଏସ୍ପି ଏ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିନଥିଲେ କିନ୍ତୁ ଦେଖିବା ଯେତିକି ବର୍ତ୍ତମାନ ସମୟରେ ଘଟଣା ଯେତିକି ଅଧିକ ସମ୍ବେଦନଶୀଳ ହେବାକୁ ଯାଉଛି ଓ ପାଖାପାଖି ଏଇ ଘଟଣା 10 ଦିନ ବ୍ୟତୀତ କଲାଣି ଯେଉଁ ଅନ୍ୟ ଅଭିଯୁକ୍ତ ମାନେ ଅଛନ୍ତି ଏମାନେ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି ଯେଉଁ ଯୁବତୀ ଜଣକ ମଧ୍ୟ ଥିଲେ ଯିଏକି ତାଙ୍କୁ ଆଣିଥିଲେ ତାଙ୍କ ଗାଁରୁ ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ପାଇପାରିନି ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯେଉଁ ଆଲୋକ ବେହେରା ଯିଏ ଅଛନ୍ତି ନାଗ ସପଲ ତାଙ୍କୁ ଯେତିକି ବର୍ତ୍ତମାନ ସମୟରେ ପୋଲିସ ଗିରଫ କରୁଛି ତାକୁ ମଧ୍ୟ ଅଧିକ ପଚରାଉଚରା କଲା କରିସାରିଲା ପରେ ଇଏ ଘଟଣା ଆଗକୁ ବଢିପାରେ ଓ ଅନ୍ୟ ଅଭିଯୁକ୍ତଙ୍କ ଅନ୍ୟ ଅଭିଯୁକ୍ତଙ୍କ ନିକଟରେ ପୋଲିସ କେବେ ପହଞ୍ଚିବ ତାହା ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି କିନ୍ତୁ ଗୋଟିଏ ପଟେ ପୋଲିସ ମହିଳା ଥାନା ସମ୍ମୁଖରେ ଗ୍ୟାଙ୍ଗରେପ୍ ହେଉଛି ତ ଏଠାରେ ମହିଳା ସୁରକ୍ଷା କଥା ସାମ୍ନାକୁ ଆସୁଛି ଅନ୍ୟପଟେ ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରି ନାହିଁ ତ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟଦକ୍ଷତା ମଧ୍ୟ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବହୁତ ବହୁତ ଧନ୍ୟବାଦ ସମ୍ବଲପୁରରୁ ମଳୟ ଭୋଇ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ ସମୟ ସରିଛି ବୁଲେଟିନ୍କୁ ଏଇଠି ରଖୁଛୁ ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍ ନମସ୍କାର।